ଆଗଲପୁର ବ୍ଲକ ଝର୍ଣ୍ଣିପାଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ନବନିର୍ମିତ ଡିଜିଟାଲ କନଫରେନ୍ସ ହଲ୍ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଝର୍ଣ୍ଣିପାଲି ସରପଞ୍ଚ ସୁନିତା ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ ସମାରୋହରେ ମନ୍ତ୍ରୀ ଡକ୍ଟର ମହାଲିଙ୍ଗ ଯୋଗଦେଇ ଏଭଳି ପଞ୍ଚାୟତ ସ୍ତରୀୟ କନଫରେନ୍ସ ହଲ୍ ଜିଲ୍ଲା ତଥା ଓଡ଼ିଶାରେ ପ୍ରଥମ ବୋଲି ସୂଚନା ଦେବା ସହ ଭାରତ ସରକାରଙ୍କ ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମ ଏବଂ ଓଡ଼ିଶା ସରକାରଙ୍କ ବିଭିନ୍ନ ଡିଜିଟାଲ କାର୍ଯ୍ୟକ୍ରମମାନ ଏଠାରେ ଆୟୋଜନ କରିବା ପାଇଁ ବିଡିଓ ଏବଂ ଅନ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପଞ୍ଚାୟତର ନିଜସ୍ୱ ପାଣ୍ଠିରୁ ନିର୍ମିତ ଏହି କକ୍ଷରେ ଅତ୍ୟାଧୁନିକ ସଭା ଓ ଡିଜିଟାଲ କାର୍ଯ୍ୟକ୍ରମମାନ ହୋଇପାରିବ। ଏହି ସମାରୋହରେ ଆଗଲପୁର ବିଡିଓଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ ୱାର୍ଡ ସଭ୍ୟ ସଭ୍ୟା ପଞ୍ଚାୟତ କର୍ମଚାରୀ ସ୍ୱାସ୍ଥ୍ୟ କର୍ମୀ ଅଙ୍ଗନବାଡ଼ି ତଥା ଆଶାକର୍ମୀ ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟ ତଥା ଜନସାଧାରଣ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ଶିକ୍ଷକ ମନୋରଞ୍ଜନ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସ୍ୱାସ୍ଥ୍ୟ କର୍ମୀ ଭଜମନ ସାହୁ ସହଯୋଗ କରିଥିଲେ। ଲୁଇସିଆରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।